ଭାରତ 4 ଡିଗ୍ରୀରୁ ଅଛି, 37 ଡିଗ୍ରୀ ଭିତରେ ଅଛି। 4ରୁ 37 କେଉଁଟା? ଉତ୍ତରରୁ ଦକ୍ଷିଣ। ଭାରତର ଦକ୍ଷିଣତମ ପଏଣ୍ଟ ହେଉଛି ଆଣ୍ଡାମାନ ନିକୋବର ଅଛି ଇନ୍ଦିରା ପଏଣ୍ଟ। ଉତ୍ତର ହେଉଛି ଇନ୍ଦିରା କୁଲ। ପୂର୍ବ ହେଉଛି ଅରୁଣାଚଳ ପ୍ରଦେଶର କାଭାର୍ତି। ପଶ୍ଚିମର ହେଉଛି ଗୁଜୁରାଟର କଚ୍ଛ ଉପକୂଳ। ଏଇଟା ଭାରତ ପାକିସ୍ତାନ ସବୁ ଭାରତ ଥିଲା, ଆଫଗାନିସ୍ତାନ ଭାରତରେ ଥିଲା, ଆଉ ବାଂଲାଦେଶ ଭାରତରେ ଥିଲା, ସବୁ ଏକାଠି ଥିଲେ। ଏସବୁ ରାଜନୀତି ପାଇଁ ଇଂରେଜମାନେ ଅଲଗା କରିଛନ୍ତି। ନେପାଳ ଭାରତରେ ନଥିଲା। ନେପାଳ ରାଜଧାନୀ କାଠମାଣ୍ଡୁ। ଏରା ସବୁ। ତାପରେ ହେଉଛି ଶୀତଳ ସ୍ରୋତ। ଯିଏ ଦେଖ ଉପରୁ ଆସୁଥିବ ମେରୁ ଅଞ୍ଚଳ, ସେ ହେଉଛି ଶୀତଳ ସ୍ରୋତ। ଆ ନାଁ ହେଉଛି କ'ଣ ଗୋଟେ? ଲାବ୍ରାଡର ସି, ଲାବ୍ରାଡର ସ୍ରୋତ। ଗଲ୍ଫ ଯେତେକ, ଗଲ୍ଫ ମାନେ ମରୁଭୂମି। ଗଲ୍ଫ ଅର୍ଥ ହେଉଛି କ'ଣ? ମାନେ ଯେଉଁଟା ଭିତରୁ ପଶି ଯାଇଥିବ। ଗଲ୍ଫ କରେଣ୍ଟ ହେଉଛି ଗରମ। ତାପରେ କ୍ୟୁରେସିଓ ସ୍ରୋତ ଅଛି, କ୍ୟୁରେସିଓ ସ୍ରୋତ। ତାପରେ ବ୍ରାଜିଲିଆ ସ୍ରୋତ, ବ୍ରାଜିଲ ସ୍ରୋତ ହେଉଛି ଗରମ। ହେଲା। ଭାରତ ମହାସାଗର କୋଉଠି ଅଛି? ଏଇଠି ଅଛି। ଅଷ୍ଟ୍ରେଲିଆ, ଭାରତ, ଆଫ୍ରିକା ଭିତରେ, ଏସିଆ ଅଷ୍ଟ୍ରେଲିଆ ଭିତରେ ଭାରତ ମହାସାଗର।